ପଞ୍ଜାବରେ ସରକାର ଗଠନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ଆଜି ଅମୃତସରରେ ପହଞ୍ଚିଥିବା ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଓ ଆଗାମୀ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ବିଶାଳ ରୋଡ୍ ଶୋ ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ ଦଳ ହାସଲ କରିଥିବା ଐତିହାସିକ ବିଜୟକୁ ପାଳନ କରିବା ପାଇଁ ପାର୍ଟି ମୁଖ୍ୟ କେଜରିୱାଲ ଆଜି ପଞ୍ଜାବ ଗସ୍ତ କରିଥିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଦଳର ଆଗାମୀ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପରେ ଉଭୟ ନେତା ସ୍ୱର୍ଣ୍ଣମନ୍ଦିର ଯାଇ ଦର୍ଶନ ଓ ପ୍ରାର୍ଥନା ମଧ୍ୟ କରିଥିଲେ। ରୋଡ୍ ଶୋରେ ଅଂଶଗ୍ରହଣ କରିବା ପାଇଁ ହଜାର ହଜାର କର୍ମୀ ଓ ସମର୍ଥକ ମଧ୍ୟ ଅମୃତସରରେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଉଭୟ ନେତା ରୋଡ୍ ଶୋରେ ପଞ୍ଜାବବାସୀଙ୍କ ଅଭିବାଦନ ଗ୍ରହଣ କରିବା ସହ ଜନାଦେଶ ପାଇଁ ଧନ୍ୟବାଦ ମଧ୍ୟ ଦେଇଥିଲେ। ମତଦାନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ଭଗବନ୍ତ ମାନଙ୍କ ନାମ ଘୋଷଣା ସାରିଥିଲା ଦଳ। ମାନ ପ୍ରାୟ 85,000 ଭୋଟ ବ୍ୟବଧାନରେ ପଞ୍ଜାବର ଧୁରି ଆସନରୁ ନିର୍ବାଚିତ ହୋଇଥିଲେ। ସାମ୍ବିଧାନିକ ପରମ୍ପରା ଭାବେ ଗତକାଲି ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। 16 ତାରିଖରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବା ଆଶା କରାଯାଉଛି। ତେବେ ରାଜଭବନରେ ଶପଥ ଗ୍ରହଣ ସମାରୋହ ହେବା ପରିବର୍ତ୍ତେ ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ଜନ୍ମସ୍ଥାନ ଖାତକର କଲନରେ ଶପଥ ହେବ ବୋଲି ଜଣାପଡ଼ିଛି। ଚଳିତ ନିର୍ବାଚନରେ ପଞ୍ଜାବରେ କ୍ଷମତାସୀନ କଂଗ୍ରେସ ସମେତ ବିଜେପି ଓ ଅନ୍ୟ ଦଳଙ୍କୁ ମୂଳପୋଛ କରିବା ସହ ଐତିହାସିକ ଭାବେ ପ୍ରଚଣ୍ଡ ବହୁମତ ପାଇଛି ଆମ୍ ଆଦମୀ ପାର୍ଟି। ମୋଟ 117 ବିଧାନସଭା ଆସନରୁ 92 ଆସନରେ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠ ସରକାର ଗଠନ କରିବାକୁ ଯାଉଛି ପଞ୍ଜାବରେ ଆମ୍ ଆଦମୀ ପାର୍ଟି। ରିପୋର୍ଟ ସକାଳ ଖବର।